ହରି ଓମ୍। ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରଭାସିନୀ ପାଢ଼ୀ ଷ୍ଟଡ଼ି ପଏଣ୍ଟକୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ଆଜି ଆମେ ନୂତନ ସିଲାବସ୍ ଅନୁଯାୟୀ ଚତୁର୍ଥ ଶ୍ରେଣୀର ଭାଷା ମହକ ବହିର ସ୍ୱାଧୀନ ଦେଶର ସନ୍ତାନ ଆମେ ପଦ୍ୟଟିକୁ ଆବୃତ୍ତି କରିବା ଓ ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ପଦ୍ୟଟିର ଆବୃତ୍ତି କରିବା। ଆସ, ଆବୃତ୍ତି କରିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ। ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଶକ୍ତି ଭରିଛି ଶରୀରେ ଆମର ତାହାରି ସମୀର, ତାହାରି ଜଳ। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତା ଆଖିରେ ଆମେ ସଭିଏଁ ସମାନ, ସାନ ବା ବଡ଼ ଯେତେକ ପ୍ରାଣୀ। ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲେ ତାର ସାମ୍ୟ ବାଣୀ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲେ ନିଜ ରକତ ଧାରେ। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲଢ଼ିବା ଜଡ଼ତା ତେଜି। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ବରଜିବା ଯେତେ ଭେଦାଭେଦ ଭାବ, ନବ ଭାରତର ସେବକ ସାଜି। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ବର୍ତ୍ତମାନ ଆମେ ପଦ୍ୟଟିର ଭାବାର୍ଥକୁ ବୁଝିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ। ସ୍ୱାଧୀନ ଦେଶ କହିଲେ ଆମ ଦେଶ ପ୍ରଥମେ ପରାଧୀନ ଥିଲା। ସ୍ୱାଧୀନର ବିପରୀତ ପରାଧୀନ। ଆମ ଦେଶ ପ୍ରଥମେ ପରାଧୀନ ଥିଲା। ବହୁତ ବୈଦେଶିକ ଶକ୍ତି ଆସିକି ଆମ ଦେଶକୁ ଶାସନ କରିଥିଲେ। ମାତ୍ର ଆମେ କ'ଣ ଏବେ ହେଉଛେ ଭାରତ ପରି ସ୍ୱାଧୀନ ଦେଶରେ ଆମେ ଜନ୍ମ ହେଇଛେ। ଆମେ ସନ୍ତାନ କହିଲେ ପୁଅ ଝିଅ ଜନ୍ମ ହେଇଛେ। ଭାରତ ହେଉଛି ଆମର ଜନ୍ମଭୂମି। ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆମେ ତାର କୋଳରେ ଖେଳୁଛେ, ବଢ଼ୁଛେ। ତାର ନଦୀ, ତାର ଝରଣା, ତାର ଜଙ୍ଗଲ ସବୁକୁ ଆମେ ଦେଖିକି ଛୋଟରୁ ବଡ଼ ହେଉଛେ। ନାଇଁ, କାନନ କହିଲେ କ'ଣ? ଜଙ୍ଗଲ, ଅରଣ୍ୟ, ବଣ। ନଦ ନଦୀ ବୋଇଲେ ବିଭିନ୍ନ ପ୍ରକାରର ନଦୀ, ଝରଣା ଦେଖିକି ଆମେ ବଡ଼ ହେଇଛେ। ଶକ୍ତି ଭରିଛି ଶରୀରେ ଆମର ତାହାରି ସମୀର, ତାହାରି ଜଳ। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଆମ ଶରୀରରେ କିଏ ଶକ୍ତି ଭରିଛି? ଭାରତ ମାତାର ପବନ, ଜଳ ଆମ ଦେହରେ। ସମୀର କହିଲେ ପବନ, ଜଳ। ଆମେ ତା ପାଣି ପିଉଛେ, ତା ପବନକୁ ଆମେ ଗ୍ରହଣ କରିକି ବଞ୍ଚିଛେ। ନାଇଁ, ସିଏ ଆମ ଶରୀରରେ ଶକ୍ତି ଭରିଛି। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଆମେ ତାର ପାଣି ପିଉଛେ, ତା ପବନକୁ ଗ୍ରହଣ କରୁଛେ। ମାଟିର ଯେଉଁ ଫଳ ବାହାରୁଛି, ମାଟିର ଶସ୍ୟ, ମାଟିରେ ଗଛ ଲାଗିଛି, ସେଇଠୁ ଶସ୍ୟ ଫଳ ସବୁ ବାହାରୁଛି। ତାକୁ ଖାଇକି ଆମେ କ'ଣ ହେଇଛେ? ବଳିଆନ ହେଇଛେ। ତାହାରି ଆଲୋକରେ ପୃଥିବୀ ଆଲୋକିତ ହେଉଛି। ଚଉଦିଗ କହିଲେ ଚାରିଆଡ଼େ ଆଲୋକିତ ହେଉଛି। ତା ଆଖିରେ ଆମେ ସଭିଏଁ ସମାନ, ସାନ ବା ବଡ଼ ଯେତେକ ପ୍ରାଣୀ। ତା ଆଖିରେ, କାହା ଆଖିରେ? ଭାରତ ମାତାର ଆଖିରେ ଆମେ ସମସ୍ତେ ସମାନ। ସାନ ବଡ଼ ଯେତେ ପ୍ରାଣୀ ଅଛନ୍ତି, ଛୋଟ କୀଟ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ ସମାନ। କାହାରି ଆଗରେ? ଭାରତ ମାତାର ଆଗରେ ଆମେ ସମସ୍ତେ ସମାନ। ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲେ ତାର ସାମ୍ୟ ବାଣୀ। ତାର ଗୋଟେ ସନ୍ତାନ ବୁଦ୍ଧ, ଯିଏ ବିଶ୍ୱ କହିଲେ ପୃଥିବୀରେ, ସାମ୍ୟବାଣୀ ସମସ୍ତେ ସମାନ ବୋଲି ନିଜର ବାଣୀକୁ ଶୁଣାଇଥିଲେ। ବିଶ୍ୱେ କହିଲେ ପୃଥିବୀରେ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲେ ନିଜ ରଗତ ଧାରେ। ତାହାର ଆଉ ଜଣେ ବୀର ସନ୍ତାନ, ଯିଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଲୋକମାନଙ୍କର କାନରେ ମୁକ୍ତିର ଡାକ ଦେଇଥିଲେ। ନିର୍ଭୟରେ ସତ୍ୟର ଜୟ ବୋଲି ନିଜ ରକ୍ତରେ ଲେଖି ଯାଇଥିଲେ। ନିର୍ଭୟରେ ହସି ହସି ସତ୍ୟର ଜୟ ହେଉ ବୋଲି ନିଜ ରକ୍ତରେ ଲେଖି ଯାଇଥିଲେ। ରକ୍ତରେ ଲେଖି ଯାଇଥିଲେ କ'ଣ? ଦେଶ ପାଇଁ ଲଢ଼ି ଲଢ଼ି ନିଜ ଜୀବନ ଦେଇ ଯାଇଥିଲେ। କିଏ? ମହାତ୍ମା ଗାନ୍ଧୀ। ଅନୁସରି ସେହି ସତ୍ୟର ପଥ ପୂର୍ବ ପୁରୁଷ କିରତି ହେଜି। ଆମେ ସେଇ ସତ୍ୟ ପଥକୁ ଅନୁସରଣ କରି ପୂର୍ବପୁରୁଷମାନଙ୍କର କୀର୍ତ୍ତିକୁ ହେଜି ମାନେ ମନେ କରି, ପୂର୍ବପୁରୁଷମାନେ କ'ଣ କ'ଣ କରିଥିଲେ ସେ କଥାକୁ ଆମେ ହେଜିବା ମାନେ ମନେ କରିବା, ମନେ ପକାଇବା। କିରତି ବୋଇଲେ ଏଇଟା ପଦ୍ୟ ରୂପରେ ଅଛି, ଆର ଗଦ୍ୟ ରୂପ ହେବ କୀର୍ତ୍ତି। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କିରତି ହେଜି, ହେଜି ମନେ ପକାଇ, ଉତ୍ସାହେ ମାତି ଦେଶର କର୍ମେ ଆଶରେ ଲଢ଼ିବା ଜଡ଼ତା ତେଜି। ଉତ୍ସାହର ସହିତ, ଆଗ୍ରହର ସହିତ ଆମେ ଦେଶର କର୍ମରେ ଲାଗିବା। କେମିତି ଲାଗିବା? ଜଡ଼ତା କହିଲେ ଆମେମାନେ ସବୁ କ'ଣ ହେଇଯାଇଛେ? ପୁରାପୁରି ନିର୍ଜୀବ ପାଲଟି ଯାଇଛେ, ନାଇଁ? ଆଉ ଆମର ଗୋଡ଼ ହାତ କାମ କରୁନି। ଝିଅ, ନିର୍ଜୀବ କହିଲେ ଗୋଡ଼ ହାତ କାମ କରୁଛି କି? ଆମେ ସେଇ ଜଡ଼ତାକୁ ଛାଡ଼ିଦେବା। ଆମେ କ'ଣ ହେବା? ଆମେ ଜଡ଼ତାକୁ ତ୍ୟାଗ କରିଦେବା। ଆମେ ପୁରାପୁରି ସକ୍ରିୟ ହେବା। ସକ୍ରିୟ ହେଇକି ଦେଶର କର୍ମରେ, କାମରେ ଆମେ ଲାଗିବା। କର୍ମକୁ ମୂଳମନ୍ତ୍ର କରିବା। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଆମେ ସମସ୍ତେ ଶିକ୍ଷା କ୍ଷେତ୍ରରେ ଭାରତକୁ ଅଗ୍ରଣୀ କରିବା। ଆମ ଦେଶରେ କେହି ମଧ୍ୟ ଜଣେ ଅଜ୍ଞାନୀ ହୋଇ ରହିବେ ନାହିଁ। ପାଠ ନ ପଢ଼ିକି କେହି ରହିବେ ନାହିଁ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଆମ ଆସିଲେ ଅରାତି, ଆମ ଦେଶକୁ ଯଦି କିଏ ଅନ୍ୟ ଜାତି ଲୋକ ଆସିବ ଆମ ଦେଶକୁ ଗ୍ରାସିବାକୁ, ଦେଶ ଆମ ଦେଶକୁ ପରାଧୀନ କରିବାକୁ ଯଦି ଅନ୍ୟ କୌଣସି ଶକ୍ତି ଆସିବ, ତାହେଲେ ଆମେ ପ୍ରତିଜ୍ଞା କରିବା, ପ୍ରାଣକୁ ଦେଇ ଆମେ ରଣକ୍ଷେତ୍ରରେ ଓହ୍ଲାଇବା। ରଣେ ବୋଲେ ରଣକ୍ଷେତ୍ରକୁ ଓହ୍ଲାଇବା। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ଆମେ ଯେତେ ବିଜ୍ଞାନର କ୍ଷେତ୍ରରେ ଅଗ୍ରଣୀ ହେବା, ଯେତେ ଧନ ଆମେ ସଞ୍ଚୟ କରିବା, ଆମେ ଯେତେ ଅର୍ଜିବା, ତାକୁ ନେଇ ଆମେ କ'ଣ କରିବା? ସରଜିବା ନୂଆ ଶିଳ୍ପରାଜି। ଆମେ ବିଭିନ୍ନ ପ୍ରକାରର ସଂରଚନା କରିବା, ବିଭିନ୍ନ ପ୍ରକାର ଶିଳ୍ପ, କଳକାରଖାନା ଇତ୍ୟାଦି। ସଂରଚନା କରିବା ମାନେ ତିଆରି କରିବା। ବରଜିବା ଯେତେ ଭେଦା ଭେଦଭାବ। ଆମେ ସବୁ ପ୍ରକାର ବରଜିବା ବୋଇଲେ ବର୍ଜନ କରିବା। ବର୍ଜନ କରିବା କ'ଣ? ବର୍ଜନ କରିବା ମାନେ ତ୍ୟାଗ କରିବା। ବରଜିବା ଯେତେ ଭେଦା ଭେଦଭାବ, ଯେତେ ଭେଦଭାବ, ଛୁଆଁ ଅଛୁଆଁ, ସାନ ବଡ଼, ଜାତି ଅଜାତି, ଏସବୁ ଭେଦଭାବକୁ ଆମେ ତ୍ୟାଗ କରିବା। ନବ ଭାରତର ସେବକ ସାଜି, ଆମେ ଭାରତ ମାତାର ଜଣେ ସେବକ ଭାବେ କ'ଣ କରିବା? ଯେତେ ସବୁ ଭେଦଭାବକୁ ଆମେ, ଭେଦାଭେଦ ଭାବକୁ ଆମେ ବର୍ଜନ କରିବା। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ଆମେ ଯିଏ ଯେଉଁଠି ଥିବା, କେତେ ଆମର ଦେଶରେ ଅଛନ୍ତି, କେତେ ବାହାର ଦେଶରେ ଅଛନ୍ତି, ଆମେ ଯିଏ ଯେଉଁଠି ରହିବା କି, ଆମେ ସବୁବେଳେ ଆମ ଜନ୍ମଭୂଇଁର, ଆମ ଭାରତ ମାଆର ସବୁବେଳେ କଲ୍ୟାଣ ପାଇଁ ହିଁ ଚିନ୍ତା କରିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଆମ ଦେଶକୁ ଆମେ କିପରି ସ୍ୱାଧୀନ କରି ରଖିବା, ସେଇଟା ଆମ ଜୀବନର ବ୍ରତ ହେବ, ପ୍ରତିଜ୍ଞା ହେବ, ପଣ ହେବ, ଯାହାଦ୍ୱାରା ଆମ ଦେଶ ସ୍ୱାଧୀନ ହେଇକି ରହିବ। ଆମେ କ'ଣ? ସ୍ୱାଧୀନ ଭାରତର, ସ୍ୱାଧୀନ ଦେଶର ଆମେ ହେଉଛେ ସନ୍ତାନ। ତେଣୁ ଆମେ ସମସ୍ତେ ଆମ ଦେଶକୁ କେମିତି ସ୍ୱାଧୀନ କରି ରଖିବା, ସେଥିପାଇଁ ସମସ୍ତେ ପଣ କରିବା। ପଦ୍ୟଟିର ଅଭ୍ୟାସ ଆମେ ପରବର୍ତ୍ତୀ ଭିଡ଼ିଓରେ ପାଇବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା, ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା।